ଏ ହସ୍ପିଟାଲରେ ବହୁତ ଗୁଡ଼େ ଅବ୍ୟବସ୍ଥା ନଜରକୁ ଆସୁଛି ବାରମ୍ବାର। ଆମେ ଯେତେବେଳେ ଆକୁ ଗୋଟେ ଆନ୍ତର୍ଜାତିକ କ୍ଷତି ସମ୍ପନ୍ନ ଏମ୍ସ ପ୍ଲସ୍ର ଡିମାଣ୍ଡ କରୁଛେ, ସେତେବେଳେ ବହୁତ ଜାଗାରେ ରୋଗୀମାନେ ନିର୍ଯାତିତ ହେଉଛନ୍ତି, ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଗୋଟିଏ ସ୍ପେସିଫିକ୍ ଏକ୍ଜାମ୍ପଲରେ ଆମେ ଆଜି ଆସିଥିଲୁ। ଈଶ୍ୱର ବୋଲି ଜଣେ ହକର, ସେ ଏଠିକି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। ତାକୁ କାଜୁଆଲିଟିରେ ଦେଖିଲା ପରେ ତାକୁ ରେକମେଣ୍ଡ କଲେ ଯେ ତୁମେ କାଲି ଯାଇକରି କାର୍ଡ଼ିଓଲୋଜିରେ ଦେଖେଇବ। ସେ କିନ୍ତୁ କାର୍ଡ଼ିଓଲୋଜିରେ ଦେଖିବାକୁ ଠିଆ ହୋଇଥିଲା, 2 ଘଣ୍ଟା କାଳ ଅପେକ୍ଷା କଲା ପରେ ସେଇଠି ସେ ଟଳି ପଡ଼ିଲା ପେଟ ପେଟ ହୋଇକରି। ତେଣୁ ଏଇଟା ଗୋଟେ ଭାରି ଦୁଃଖର ବିଷୟ। ଯେଉଁମାନେ କାଜୁଆଲିଟିରେ ଯିଏ ଦାୟିତ୍ୱରେ ଥିଲେ ସେ ନିଶ୍ଚିତ ଭାବରେ ଅନଭିଜ୍ଞ ଡକ୍ଟର ବୋଲି ଆମେ ଡିମାଣ୍ଡ କରୁଛୁ, ତା'ର ଇନକ୍ୱାରି କରାଯାଉ। ଏବଂ କିଏ ତାଙ୍କୁ ରେକମେଣ୍ଡ କଲା ସାଙ୍ଗେ ସାଙ୍ଗେ ଆଡ଼ମିସନ ପାଇଁ ଆଡ଼ଭାଇସ୍ ନ କରିକିରି ତାକୁ କାର୍ଡ଼ିଓଲୋଜିରେ ଯାଇକରି ଲାଇନ୍ରେ ଠିଆ ହୋଇକରି ଆଉଟଡୋର୍ରେ ଦେଖିବା ପାଇଁ ରେକମେଣ୍ଡ କରିବା ଗୋଟେ ଭୁଲ ଜିନିଷ ବୋଲି ଆମେ ଦାବି କରୁଛୁ। ତା'ର ତଦନ୍ତ ହେଉ, କିଏ ତା'ର ଚିକିତ୍ସା କରିବା ଦାୟିତ୍ୱ ନେଇଥିଲା, ଏବଂ କାର୍ଡ଼ିଓଲୋଜିରେ ମଧ୍ୟ କି ପ୍ରକାର ବ୍ୟବସ୍ଥା ଅଛି ଯେ ହୃଦରୋଗୀ ଭଳି ଜଣେ ରୋଗୀ ଯିଏକି ଗୋଟେ କମ୍ଫର୍ଟେବୁଲ ସିଟିଂ କମ୍ଫର୍ଟେବୁଲ ୱେଟିଂରେ ରହିବା କଥା, ସେ କେମିତି ଲାଇନ୍ରେ ଠିଆ ହେଉଛନ୍ତି ଯେ ସେଠି ନିଜକୁ ସଷ୍ଟେନ୍ କରିପାରୁନାହାନ୍ତି ଏବଂ ମରିଯାଉଛନ୍ତି। ସୁପରିଟେଣ୍ଡେଣ୍ଟକୁ ଦେଖାଗଲୁ, ଦାବିପତ୍ର ଦେଲୁ ଏବଂ କହିଲୁ ଯେ ଏହାର ସ୍ପେସିଫିକ୍ ତଦନ୍ତ କରାଯାଉ ଏବଂ କ'ଣ ତଦନ୍ତ ହେଲା, କିଏ ସେଥିପାଇଁ ଦାୟୀ, ତାକୁ ସାର୍ବଜନୀନ କରାଯାଉ। ସୁପରିଟେଣ୍ଡେଣ୍ଟ ରାଜି ହେଲେ ଏବଂ ସେ ତାଙ୍କର ବିଭିନ୍ନ ବିଷୟରେ ଆମ ସହିତ ଆଲୋଚନା କରିବା ପରେ କହିଲେ ଯେ ମୁଁ ଆକୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରିବି ଏବଂ କିଏ ଏଥିପାଇଁ ଦାୟୀ, କେଉଁ ପରିପ୍ରେକ୍ଷୀରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ତା'ର ନିଶ୍ଚିତ ତଦନ୍ତ କରିକି ମୁଁ ପଦକ୍ଷେପ ନେବି।